ପିଲାମାନେ ନବମ ଶ୍ରେଣୀ ପାଇଁ SA1 ପରୀକ୍ଷାରେ ସାହିତ୍ୟରେ ଯେଉଁ ଯେଉଁ କ୍ୱେଶ୍ଚନ୍ ଆସିବ ସେଗୁଡ଼ିକୁ ଆମେ ବର୍ତ୍ତମାନ ଆଲୋଚନା କରିନେବା। ସବଜେକ୍ଟିଭ ସହିତ ଅବଜେକ୍ଟିଭ ମୁଁ ନେଇ ଆସିଛି। ସବଜେକ୍ଟିଭରେ ପ୍ରଥମେ ଦେଖିବା ରଚନା। 200ଟି ଶବ୍ଦ ମଧ୍ୟରେ ପ୍ରବନ୍ଧ ଗୋଟେ ଲେଖିବ। ତୁମ ଜୀବନର ଲକ୍ଷ୍ୟ, ବୃକ୍ଷରୋପଣ, ସାମାଜିକ କୁସଂସ୍କାର। ଏ ତିନିଟା ଭିତରୁ ଗୋଟେ ରଚନା ପ୍ରାକ୍ଟିସ୍ କରିଦିଅ। ତାପରେ କାହା ମୁଖ ଅନାଇ ବଞ୍ଚିବିର ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ମୁଁ ଅଲରେଡ଼ି ଭିଡ଼ିଓରେ ଦେଇ ସାରିଛି। ତୁମେ ଚ୍ୟାନେଲକୁ ଯାଇକି ସେ ଲଙ୍ଗ୍ କ୍ୱେଶ୍ଚନ୍କୁ ଦେଖିନିଅ। ତାପରେ ତୁମର ସରଳାର୍ଥ ଆସୁଛି। ସର୍ବସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ପଦ୍ମ ବିଷୟରେ ଗୋଟେ ଆସିଛି। ଓରେ ତୁମେ ଲେଖିପାରିବ ବନ୍ଦେ ଉତ୍କଳ ଜନନୀର ସରଳାର୍ଥ। ଠିକ୍ ଅଛି। ତାପରେ ଜାତୀୟ ଭାବ ନିରନ୍ତର ଜାଗ୍ରତ ରହିବା ପାଇଁ ଲେଖକଙ୍କ ଉଦାହରଣମୂଳକ ପରାମର୍ଶ ପଠିତ ପ୍ରବନ୍ଧରୁ ଆଲୋଚନା କର। ଜାତୀୟ ଜୀବନ ବିଷୟରୁ ତୁମର ଲଙ୍ଗ୍ କ୍ୱେଶ୍ଚନ୍ଟି ଆସିଛି। ମୁଁ ୟାର ଭିଡ଼ିଓ ବନେଇ ନାହିଁ। ଭିଡ଼ିଓ ବନେଇକି ଆନ୍ସର୍ ଆର ପର ଭିଡ଼ିଓରେ ମୁଁ ତୁମକୁ ଦେଇଦେବି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପିଲେ ସରଳାର୍ଥ କ'ଣ ଆସୁଛି ଦେଖ। ଗଦ୍ୟ ବିଭାଗରୁ ସରଳାର୍ଥ ଆସୁଛି। ଜୀବନ କ୍ଷଣସ୍ଥାୟୀ, ତାହା କାଲି ଶ୍ମଶାନରେ ଶେଷ ହେବ। ନହେଲେ ବାମନର ହାତ, ଆକାଶର ଚନ୍ଦ୍ରରୁ ଗୋଟେ ସରଳାର୍ଥ ଆସୁଛି। ଚନ୍ଦ୍ର ଆଖିକୁ ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି। ଯଦି ତୁମମାନେ ଚାହିଁବ ପିଲାମାନେ କମେଣ୍ଟ ବକ୍ସରେ ଲେଖିଦେବ, ମୁଁ ୟାର ଆନ୍ସର୍ ଗୁଡ଼ିକ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ନେକ୍ସଟ ସବଜେକ୍ଟିଭ ଗଲା ଅବଜେକ୍ଟିଭ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରିଦିଏ? କିଏ ଧୋଇଦିଏ? ସମୁଦ୍ର ଜଳ ଧୋଇଦିଏ। 2 ନମ୍ବର ନୀଳ ଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ତରଙ୍ଗ ସଦୃଶ, ତରଙ୍ଗ ଭଳିଆ ଶୋଭା ପାଆନ୍ତି ନୀଳ ଭୂଧରମାଳା ମାନେ ପାହାଡ଼ ଗୁଡ଼ିକ। କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? ନା ମୁକ୍ତିର ଦ୍ୱାର। 4 ନମ୍ବର ଦେଖ ସତ୍ୟ ନାମରେ ଏଠାରେ କ'ଣ ଘଟୁଛି? ନା ଛଳନା ଘଟୁଛି। ଆନ୍ସର୍ ଗୁଡ଼ା ମୁଁ ସବୁ ଟିକ୍ ମାରି ଦେଇଛି, ତୁମେ ଦେଖିନେବ। ସମସ୍ତେ କାହାର ଇଙ୍ଗିତରେ ଲୁଚିଗଲେ? କାଳର ଇଙ୍ଗିତରେ ଲୁଚିଗଲେ। ପଦ୍ମର ଶରୀର ଦେଖିବାକୁ କିପରି? ନା ଶ୍ୱେତ ଲୋହିତ, ଶ୍ୱେତ ଆଉ ଲାଲ ରଙ୍ଗ ମିଶିକି। ପଦ୍ମ କାହାର ଉପମା ସ୍ଥଳ? ସର୍ବସଭାର ଉପମା ସ୍ଥଳ। ପଦ୍ମ କାହାର ସମ୍ବଳ ଅଟେ? ନା ଭକ୍ତ ଓ ପ୍ରେମିକର। କୃଷ୍ଣଙ୍କ ବିନା ଯଶୋଦାଙ୍କ ଜୀବନ କ'ଣ ହେବ? ଅସ୍ଥିର ହେବ। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କୁଣ୍ଡଳ ଶୋଭା ପାଏ। ଆତ୍ମା କାହା ନିକଟରେ ପହଞ୍ଚିବ? ନା ଆତ୍ମା ଈଶ୍ୱରଙ୍କ ନିକଟରେ ପହଞ୍ଚିବ। ତାପରେ ଦେଖ ନେକ୍ସଟ ଡାହାଳ କୁକୁରର ଜାତୀୟ ଗୁଣଟି କ'ଣ? ନା ସାହସିକତା। ଭାଷାର ଏକତା ଥିଲେ କାହାର ଏକତା ସୁନିଶ୍ଚିତ? ଭାବର ଏକତା ସୁନିଶ୍ଚିତ। ଭାରତର ଜାତୀୟତା ପ୍ରତିଷ୍ଠା ନିମନ୍ତେ କେହି କେହି କାହା ଉପରେ ଭରସା ରଖିଛନ୍ତି? ପଶ୍ଚିମ ଉପରେ। ଭାବ ଓ ସଭ୍ୟତା ମୂଳରେ କ'ଣ ରହିଛି? ଭାଷା ରହିଛି। କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? ବର୍ମା ଦେଶରେ। ଶିଶୁ ଗୀତକୁ କ'ଣ କୁହାଗଲେ ଚଳେ? ମୃଗତୃଷ୍ଣା। ରୁଷିଆରେ କର୍ଣ୍ଣଧାର ଷ୍ଟାଲିନ୍ କେଉଁ ଘରର ପିଲା? ମୋଚି ଘରର ପିଲା। ମାସ ମାସ ଧରି ଲେଖକ କେଉଁ ବହ୍ନିରେ ଜଳିଥିଲେ? ବହ୍ନି ମାନେ ଅଗ୍ନି। ନୈରାଶ୍ୟର ଅଗ୍ନିରେ, ନିରାଶର ଅଗ୍ନିରେ ସେ ଜଳିଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ପରିଚିତ? କାନ୍ତ କବି ଭାବରେ ପରିଚିତ। ବୁଢ଼ା ଶଙ୍ଖାରୀର ବୟସ କେତେ? ବୁଢ଼ା ଶଙ୍ଖାରୀର ବୟସ 60 ବର୍ଷ। ବୁଢ଼ାଟି କେତେବେଳେ ଗାଁ ମଝିରେ ଯାଉଥିଲା? ନା ଖରାବେଳେ। ବୋହୂ କ'ଣ ପିନ୍ଧିଥିଲା? ମୟୂରକଣ୍ଠୀର ବସ୍ତ୍ର। କେଉଁ ପୁସ୍ତକ ନିମିତ୍ତ ସୁରେନ୍ଦ୍ର ମହାନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ନୀଳଶୈଳ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର, ଏହା କିଏ କହିଥିଲେ? ଅରୁଣ। କାଳୀଚରଣ ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ କ'ଣ? କୁମ୍ଭାର ଚକ। ମାଣିତ୍ରୀ ଗାଁ ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? ପୁରାଣ ପଣ୍ଡା। ଫିରିଙ୍ଗି ଦାନା ଖାଇ କିଏ ଓଲଟିଗଲା? ଚକରା ଓଲଟିଗଲା। ଏଣ୍ଡୁଅ ଧାଉଡ଼ି କେଉଁ ବୁଦାକୁ
ସିଜୁବୁଦାକୁ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ, ଏବେ ଗ୍ରାମାର ପାର୍ଟ ଆସିଗଲା ବେଲେ, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ବାକ୍ୟ କୁହାଯାଏ ନା ଶବ୍ଦ କୁହାଯାଏ? ବର୍ଣ୍ଣମୟ ମାନେ ଶବ୍ଦ ହେବ। ଇଚ୍ଛା ଅର୍ଥରେ ଧାତୁ ପରେ କେଉଁ ପ୍ରତ୍ୟୟ ହୁଏ? ସନ୍ ପ୍ରତ୍ୟୟ। ଗଧର ତତ୍ସମ ଶବ୍ଦଟି କ'ଣ? ଗନ୍ଧର୍ବ। ତାପରେ ଆସୁଛି ନେକ୍ସଟ, ଏଣ୍ଡୁରି ଶବ୍ଦଟି କେଉଁ ଭାଷାରୁ ଆସିଛି? ଦ୍ରାବିଡ଼ ଭାଷାରୁ, ସାଉଥ ଇଣ୍ଡିଆନ୍। କ୍ରିୟାର ମୂଳ ରୂପକୁ କ'ଣ କୁହାଯାଏ? ଧାତୁ। କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ଧାତୁ ପରେ ଯୁକ୍ତ ହୁଏ? ଇଚ୍ଛା। 37 ନୀଳାଚଳ, ଏହାକୁ ସନ୍ଧି ବିଚ୍ଛେଦ କଲେ ନୀଳ ଯୁକ୍ତ ଅଚଳ ହେବ। ଗଙ୍ଗା ଯୁକ୍ତ ଉଦକ ମିଶିଲେ କ'ଣ ହେବ? ଗଙ୍ଗୋଦକ। ଗଙ୍ଗୋଦକ, ଠିକ୍ ଅଛି ପିଲେ? ନାଇଁ ରେ ପିଲେ, ଗଙ୍ଗ ହର୍ଷିକାର ହେବ, ଗଙ୍ଗୋଦିକ, ଖଟା ହେବ, ହର୍ଷିକାର ହେବ। ଉଦ୍ଯାପନ ସନ୍ଧି ବିଚ୍ଛେଦ କଲେ ହେବ ଉତ୍ ଯୁକ୍ତ ଯାପନ, ନିଃ ଯୁକ୍ତ ଲୋଭ, ନିର୍ଲୋଭ। ଉପସର୍ଗ କେତୋଟି ଅଛି ରେ ପିଲେ? 20ଟି ଅଛି ଟୋଟାଲ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପର ପଦର ପ୍ରଥମ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ବାକ୍ୟ ମଧ୍ୟରେ କ୍ରିୟା ପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ ତାକୁ କ'ଣ କୁହାଯାଏ? କାରକ। ଦୁର୍ଗମ, ଏହି ଶବ୍ଦରେ କେଉଁ ଉପସର୍ଗ ଲାଗିଛି? ନା ଦୁ, ଦରେ ହର୍ଷୁକାର, ସେଥିରେ ବିସର୍ଗ ହେବ। ଆଚ୍ଛା, ତାପରେ ନେକ୍ସଟ ହେଉଛି ଖରାଦିନେ ପଣସ ପାଚେ, ରେଖାଙ୍କିତ ପଦଟି କେଉଁ କାରକ? ପଣସଟା ହେଉଛି କର୍ତ୍ତା କାରକ। ଏଠି କିଏ ପାଚେ? ନା ପଣସ ପାଚେ, ଯିଏ କାମଟି କରେ ସିଏ ହେବ କର୍ତ୍ତା। କର୍ମ କାରକରେ କେଉଁ ବିଭକ୍ତି ହୁଏ? ନା ଦ୍ୱିତୀୟ ବିଭକ୍ତି ହୁଏ। ସେ କଲମରେ ଲେଖୁଛି, ଏଠି କଲମଟା କ'ଣ? କେଉଁ ପଦ ଏଟା? କରଣ ପଦ, ଠିକ୍ ଅଛି। 48 ସମ୍ପ୍ରଦାନ କାରକରେ କେଉଁ ବିଭକ୍ତ ହୁଏ? ଚତୁର୍ଥୀ ବିଭକ୍ତ ହୁଏ। କ୍ଷୀରରୁ ଘିଅ ବାହାରେ, ରେଖାଙ୍କିତ ପଦଟିରେ କେଉଁ କାରକ ଅଛି? କ୍ଷୀରଟା ଅପାଦାନ। ନଦୀର ଜଳ, ଏଇ ଯେଉଁ ନଦୀ, ଏ କେଉଁ ପଦ? ନା ଷଷ୍ଠୀ ପଦ, ଠିକ୍ ଅଛି ପିଲେ। ଏବେ ତୁମମାନଙ୍କ ପାଇଁ ଗୋଟେ ସୂଚନା ଦେଇଦେଉଛି ପିଲେ, ଆସନ୍ତା ଭିଡ଼ିଓରେ ଆମର ଯେଉଁ ନେକ୍ସଟ 3 ତାରିଖରେ, ଆସନ୍ତା ମାସ ନଭେମ୍ବର 3 ତାରିଖରେ ଯେଉଁ ନାସ୍ ଏକ୍ଜାମ୍ ହେବ, ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ, ଯେଉଁ ନାସ୍ ଏକ୍ଜାମ୍ ହେବ, ତା ପାଇଁ ମୁଁ କ୍ୱେଶ୍ଚନ୍ କିଛି ଅପଲୋଡ଼ କରିବି। ତ ସେଥିପାଇଁ ଚ୍ୟାନେଲଟାକୁ ଆଗୁଆ ସବସ୍କ୍ରାଇବ୍ କରିକି ରଖ ପିଲେ, ନୋଟିଫିକେସନ୍ ତୁମକୁ ଆଗେ ପଳେଇ ଆସିବ, ଠିକ୍ ଅଛି। ବର୍ତ୍ତମାନ ଭିଡ଼ିଓଟାକୁ ପୁରା ଦେଖିଦିଅ, ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିଦେବ, ଠିକ୍ ଅଛି।